ରାଜ୍ୟରେ ସୃଷ୍ଟି ହୋଇଥିବା ବନାଗ୍ନି ଦମନ ଆଉ ପ୍ରଶମନ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଇମିଜିଏଟ୍ ଆଉ ଇନକ୍ଲୁସିଭ୍ ପଦକ୍ଷେପ ଯୋଗୁଁ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତାଧୀନ କରାଯାଇପାରିଅଛି। ସ୍ଥାନୀୟ ଜନସାଧାରଣ, ବନ ସଂରକ୍ଷଣ ସମିତି ଆଉ ସମ୍ପ୍ରଦାୟ ଗୁଡ଼ିକର ସଚେତନା କାର୍ଯ୍ୟକ୍ରମ ସହ ସହଯୋଗ ଏବଂ ସହାୟତା ନିମନ୍ତେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଜାରି ରହିଛି। ରାଜ୍ୟକୁ ଆସିଥିବା କେନ୍ଦ୍ରୀୟ ଦଳ ସେମାନଙ୍କର କ୍ଷେତ ପରିଦର୍ଶନ ବର୍ତ୍ତମାନ ସମାପ୍ତ କରିପାରିଛନ୍ତି ଆଉ ଏହି ସରକାର ସହ ଏ ବାବଦରେ ଆଜି ଆଲୋଚନା କରିବେ। ରାଜ୍ୟ ସରକାର ରାଜ୍ୟରେ ସୃଷ୍ଟି ହୋଇଥିବା ଅସାଧାରଣ ବନାଗ୍ନି ପରିସ୍ଥିତିକୁ ପ୍ରତିହତ କରିବା ନିମନ୍ତେ ସମ୍ପୂର୍ଣ୍ଣ ଭାବେ ସଜାଗ ଏବଂ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ବନାଗ୍ନି ସମସ୍ୟା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆୟତ୍ତାଧୀନ ଅଛି। ଧନ୍ୟବାଦ।